କି ତଦନ୍ତ ହେବ ଏ ଯଦି ତା ବିଷୟରେ ତଦନ୍ତ ହେବ ସଞ୍ଜବୁଡ଼ିକୁ ନବୀନ ପଟ୍ଟନାୟକ ନିଜେ ନଥବ ନବୀନ ପଟ୍ଟନାୟକ ସିନା ସେକ୍ସ ସ୍କାଣ୍ଡେଲ ନାହିଁ ବାହା ହେଇନାହାନ୍ତି କିନ୍ତୁ ତାଙ୍କ କର୍ମୀମାନେ ତାଙ୍କ MLA ମାନେ ମନ୍ତ୍ରୀମାନେ କୁକୁର ଭଳିଆ ରାସ୍ତାଘାଟରେ ଯିଏ ଯେଉଁଠି ପାଉଛି ବସିଯାଉଛି କୁକୁର ଯେମିତି ଚଢ଼ିଯାଆନ୍ତିନି ଚଢ଼ିଯାଉଛନ୍ତି ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ତଦନ୍ତ ହୁଅନ୍ତାନି କେତେ ନେତା MP MLA ଝାଡ଼ପଡ଼ା ଜେଲ୍କୁ ଯାଆନ୍ତି ତା'ର ସୀମା ନାହିଁ ତୁମେ ଖାଲି ଅର୍ଚ୍ଚନା ନାହାକୁ ଦୋଷ ଦେଉଛ ହଁ ଗୋଟାଏ ନାରୀ ବୋଲି ତାକୁ ଖାଲି ତୁମେ ଶସ୍ତା କରୁଛ ସେ ନାରୀ ଦୁଆରକୁ ସେ କବାଟ ଖୋଲି କେତେଜଣ ପଶିଲେ କେତେ ଭର୍ତ୍ତି କରିଛନ୍ତି କେତେ ସୁନା ଦେଇଛନ୍ତି କେତେ ଟଙ୍କା ଦେଇଛନ୍ତି ସେ କୁଆଡ଼େ ଗଲେ ଗାଡ଼ି ଦେଇଛନ୍ତି ତା ଘର ଯେଉଁ ଡେକୋରେସନ୍ ହେଇଛି ଆମର ସୋନିଆ ଗାନ୍ଧୀ ଘର ନୁହଁ କରିବା ପୋଲିସ ପରା ହାତରେ ଅଛନ୍ତି IAS ଅଛନ୍ତି IPS ଅଛନ୍ତି ସେ କ'ଣ କରିବେ ମନ୍ତ୍ରୀ ଅଛନ୍ତି MLA ଅଛନ୍ତି ସେ କ'ଣ କରିବେ ସେ କିଛି ସେ ମୂଲ୍ୟ ଧାରଣା ନବୀନ ବାବୁ ତ ମୁଁ ସେ କ'ଣ ଧାରଣା ଦେବେ ମୁଁ ମୋ ମନ୍ତ୍ରୀ କି MLAକୁ ପ୍ରୋଟେକ୍ସନ୍ ଦେବିନି ମୋ ଅଫିସରଙ୍କୁ କିଛି ଅଛି କିଛି ତଦନ୍ତ ହେଉଛି ଇଏ ଖାଲି ଆମେ ଖାଲି ଓଏ ଏନର୍ଜି ନଷ୍ଟ କାମ କିଛି ନାହିଁ ନବୀନ ବାବୁ ସବୁ ଘୋଡ଼େଇକି ରଖିଛନ୍ତି ପକେଟରେ